ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ସମୟ ବଦଳିବା ସହିତ ସହିତ କେଉଁଠି ନା କେଉଁଠି ନିର୍ଭୟାଙ୍କ ମାଆଙ୍କ ଯେଉଁ ମନ, ତାହା ବି ବଦଳି ଚାଲିଛି। ବଦଳି ଚାଲିଛି ଇନ୍ ଦ ସେନ୍ସ, ଆମେ ତାକୁ ମାନେ ମନ ତରଳି ଗଲା କିମ୍ବା ସେମାନେ ସେମାନଙ୍କୁ ଟୋଟାଲି ଦଣ୍ଡ ନ ଦିଆଯାଉ, ତ ସେମିତି କଥା ବିଲକୁଲ କହୁନାହାନ୍ତି ନିର୍ଭୟାଙ୍କ ମାଆ। ସିଏ କ'ଣ କହୁଛନ୍ତି, ଯଦି ସୁପ୍ରିମକୋର୍ଟ ହେଇଗଲା, ହାଇକୋର୍ଟ ହେଇଗଲା, ବିଭିନ୍ନ ପ୍ରକାର କଳା ବାଟ ରହିଛି, ଲୁପ୍ ହୋଲ୍ ରହିଛି, ତ ସେ ଲୁପ୍ ହୋଲ୍କୁ ବଞ୍ଚେଇବା ପାଇଁ, ଓକେ, ସେ ଲୁପ୍ ହୋଲ୍ରୁ ଟୋଟାଲି ବାହାରକୁ ଯିବା ପାଇଁ, ତ ମାନ୍ୟବର ସୁପ୍ରିମକୋର୍ଟ କାମ କରନ୍ତୁ ନା, ଯାହାର ବି ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ମନେକର ଚାରିଜଣ ଭିତରୁ ଯାହାର ଅଲରେଡ଼ି ଚେଞ୍ଜ ହେଇଯାଇଛି, ତ ତାଙ୍କୁ ସେଇଟା ଜଣ ଜଣ କରି ଦିଆଯାଉ, ଏକା ଏକା କରିଦିଏ। ମନେକର ପବନ ଗୁପ୍ତା ଏବେ କ'ଣ କହୁଛି, ଜୁଭେଲାଇନ୍ କୋର୍ଟରେ ତାର କେସ୍ ଚାଲିଛି, ତ ତାକୁ ଛାଡ଼ି ଦିଆଯାଉ। ବାକି ଯାହାର ମନେକର କନଫର୍ମ ଅଲରେଡ଼ି ହେଇଯାଇଛି ଅଲରେଡ଼ି, ତ ଯାହାର ଅଲରେଡ଼ି ଫିକ୍ସ ହେଇଯାଇଛି, ସେମାନଙ୍କୁ ଅଲରେଡ଼ି ଦେଇ ଦିଆଯାଉ ଏକ ତାରିଖ ଦିନ, ଓକେ। ବାକି ମନେକର ଆଉ ଜଣଙ୍କର କିମ୍ବା ଦୁଇ ଜଣଙ୍କର କାହାର ହେଇପାରୁନି, ତାଙ୍କର କିଛି ଲୁପ୍ ହୋଲ୍ ରହିଛି, ତାଙ୍କର କିଛି ଗଳା ବାଟ ରହିଛି, କିଛି ଆଉ ଥରେ ସୁପ୍ରିମକୋର୍ଟକୁ କିମ୍ବା ଆଉ କାହାକୁ ସେମାନେ ମର୍ସି ପିଟିସନ୍ କରିପାରିବେ କିମ୍ବା ଆଉ କିଛି କଥା ଜଣେଇ ପାରିବା ପାଇଁ ତାଙ୍କର ଅପସନ୍ ଅଛି କେଉଁଠି ନା କେଉଁଠି ଗଳା ବାଟ, ତ ସେମାନଙ୍କୁ ଆଉ ଦୁଇ ଦିନ କିମ୍ବା ତିନି ଦିନ ପରେ ଦିଆଯାଉ। ବଟ୍ ଯାହାର କନଫର୍ମ ହେଇଯାଇଛି, ତାଙ୍କୁ ଆଉ କୌଣସି ବାଟରେ ଚେଞ୍ଜ ନ କରା ହେଇକି ତାଙ୍କୁ ଜଲ୍ଦି ଦେଇଯିବା ଦରକାର କେଉଁଠି ନା କେଉଁଠି। ଦେଖନ୍ତୁ, ନିର୍ଭୟାଙ୍କ ମାଆଙ୍କ ମନରେ ଉଙ୍କି ପ୍ରଶ୍ନରେ ଉଙ୍କି ମାରିଲାଣି, ଯଦି ଏମିତି ଭାବରେ ଗଡ଼େଇ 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 ସମୟ ଆସିବ, ମେ ବି କେଉଁଠି ନା କେଉଁଠି ସରକାର, କାହିଁକିନା ଦିଲ୍ଲୀର ଆପରେ ଇଲେକ୍ସନ୍ ଏବେ ଅଛି, ଫେବୃଆରୀ 8 ପାଖରୁ ବୋଧେ ଇଲେକ୍ସନ୍ ଷ୍ଟାର୍ଟ ହେଉଛି, ଓକେ, ତ କେଉଁଠି ନା କେଉଁଠି ପ୍ରୋବ୍ଲେମ୍ ଏଠି କ୍ରିଏଟ୍ ହେଇଯିବ ପୁରା ପଲିଟିକ୍ସ ଭିତରେ, ତ ଏଇ ଯେଉଁ ନିର୍ଭୟାଙ୍କ ମା ସେ ଫସି ଯାଇପାରନ୍ତି, ମେ ବି ଏମିତି ଗଡ଼େଇ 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 ଆଉ ସମୟ ଦିଆ ହୋଇ ନପାରିବ ଆଙ୍କୁ। ତେଣୁ ତାଙ୍କ କହିବା କଥା ଯେ ଯାହାର ବି ଅଲରେଡ଼ି କ୍ଲିୟର ହେଇଯାଇଛି, ଯାହାର ଅଲରେଡ଼ି କନଫର୍ମେସନ୍ ହେଇଯାଇଛି, ତ ତାଙ୍କୁ ଅଲରେଡ଼ି ଫାଷ୍ଟ ଦେଇ ଦିଆଯାଉ। ଯାହାର ହେଇନି ତାଙ୍କୁ ଫ୍ରେଶ୍ ୱାରେଣ୍ଟି ବାହାର କରାହେଇକି ନେକ୍ସଟ ଡେଟ୍ରେ ଗୋଟେ ଦେବ। ଆହୁରି ବି ସିଏ ଗୋଟେ କଥା କହିଛନ୍ତି କ'ଣ ନା, ଯାହାର ଦିଆ ଯାହାର ସରିଯାଇଛି ତାକୁ ଯଦି ଷ୍ଟାର୍ଟିଂରେ ଆମେ ଦେଇଦେବା, ତ ସିଏ ଅଲରେଡ଼ି ଆଉ ଜଣେ ଯେଉଁ ସିଏ ପିଲା ଦେଖୁ କି ହଁ ମୋତେ କେତେ ଦୁଃଖ ଲାଗୁଛି ଆଉ ଜଣେ ସାଙ୍ଗକୁ ଯେତେବେଳେ ଦିଆହେଉଛି, ତେଣୁ ସେଇ ଜିନିଷଟା ସେ ନିଜେ ଫିଲ୍ କରିବା ଦରକାର। ନିର୍ଭୟା ମା ସେ କଥା କହୁଛନ୍ତି, ତ ସିଏ ମୋ ଝିଅକୁ ଯେମିତି ଭାବରେ ହଇରାଣ କରିଛନ୍ତି, ସେ ବହୁତ ପାଖରୁ ସେ ଜିନିଷକୁ ଦେଖନ୍ତୁ, ତ କେମିତି ଲାଗେ ଅନ୍ୟର ଯନ୍ତ୍ରଣା ନିଜେ ଯେତେବେଳେ ଫିଲ୍ କରାଯାଏ, ନିଜେ ଯେତେବେଳେ ନିଆଯାଏ। ତେଣୁ ଆମେ ଏଇଆ ଆଶା କରିବୁ, ତ ଜଲ୍ଦି ସେ ଜଲ୍ଦି ସୁପ୍ରିମକୋର୍ଟ ହେଇଗଲା, ବାକି ଯେଉଁ ବାକି ଯାହା ଲିଗାଲ୍ ପ୍ରୋସିଜିଓର ହେଇଗଲା ଭାରତରେ ଇଣ୍ଡିଆରେ, ତ ସେଇ ଜିନିଷକୁ ଜଲ୍ଦି ମନାଯାଉ, ନିର୍ଭୟା ମାଆଙ୍କୁ ତାଙ୍କୁ ପ୍ରପର ତାଙ୍କୁ ଯେଉଁ ସଲ୍ୟୁସନ୍ ବାହାର କରାଯାଉ। ଯେଉଁ ଡେଟ୍ର ଅଛି 1 ଫେବୃଆରୀ, ଆମେ ନିଶ୍ଚିତ ଭାବିବୁ ସେଇ ଡେଟ୍ର ନିଶ୍ଚିତ ହଉ, ଆଉ କୌଣସି ପ୍ରକାର ଗୋଟେ ଡେଟ୍ ବି ଆଗକୁ ନ ଯାଉ। ବଟ୍ ଆପଣମାନଙ୍କର କ'ଣ ଯଦି କହିବାର ଅଛି, ଡେଫିନେଟଲି କମେଣ୍ଟ ବକ୍ସରେ ଲେଖିପାରିବେ। ରଖୁଛି, ନମସ୍କାର।